ସ୍ପିକରର ଶବ୍ଦରେ ମୁସଲମାନମାନେ ମଧ୍ୟ ଖୁସି ନାହାନ୍ତି। ଯୋଗୀ ସରକାରଙ୍କ ଲାଉଡ ସ୍ପିକର ଉପରେ କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କଲେ ମୁସଲମାନ ସଂଗଠନ। କହିଲେ ଖୁବ୍ ଭଲ କାମ କରୁଛି ଯୋଗୀ ସରକାର। ଯୋଗୀ ସରକାର ଲାଉଡ ସ୍ପିକରକୁ ନେଇ ଅତ୍ୟନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଲାଗିଛନ୍ତି। ତାଙ୍କର କାର୍ଯ୍ୟାନୁଷ୍ଠାନର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ସେ ଧର୍ମାନୁଷ୍ଠାନମାନଙ୍କରୁ ଲାଉଡ ସ୍ପିକର ହଟାଇବା ସହ କିଛି ସ୍ଥାନରେ ଲାଉଡ ସ୍ପିକରର ଭଲ୍ୟୁମ୍କୁ କମ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ନିର୍ଦ୍ଦେଶ ଅନୁସାରେ ପ୍ରଶାସନ ଏହି କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ କରୁଛି। ତେବେ ଧାର୍ମିକ ସ୍ଥଳମାନଙ୍କରୁ ଲାଉଡ ସ୍ପିକର ହଟାଇବାକୁ ଉତ୍ତରପ୍ରଦେଶ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ସଂସ୍କାର ଚାହୁଁଥିବା ଇସଲାମୀ ସଂଗଠନମାନଙ୍କ ସମର୍ଥନ ମିଳୁଥିବା ଦେଖାଯାଉଛି। ଏହି ସୁଧାରବାଦୀ ମୁସଲମାନ ସଂଗଠନମାନେ ସମାଜରେ ସକାରାତ୍ମକ ବିତର୍କ ସହିତ ସାରା ଦେଶରେ ଏହାକୁ ସ୍ୱେଚ୍ଛାରେ ଲାଗୁ କରାଇବାକୁ ଚାହାନ୍ତି, ଯାହାଫଳରେ ଲାଉଡ ସ୍ପିକରକୁ ନେଇ ବିବାଦ ସମାପ୍ତ ହୋଇପାରିବ ଓ ମନ୍ଦିର ମସଜିଦ ନିକଟରେ ରହୁଥିବା ଲୋକମାନେ ଧ୍ୱନି ପ୍ରଦୂଷଣରୁ ମଧ୍ୟ ରକ୍ଷା ପାଇପାରିବେ। ଏଥିପାଇଁ ଏହି ସୁଧାରବାଦୀ ସଂଗଠନ ପକ୍ଷରୁ ନିଜ ସ୍ତରରେ ସଚେତନତା ଅଭିଯାନ ମଧ୍ୟ ଚଳାଯାଉଛି। ଏଭଳି ଏକ ପ୍ରମୁଖ ସୁଧାରବାଦୀ ଇସଲାମୀ ସଂଗଠନ ହେଉଛି ଇଣ୍ଡିଆନ ମୁସଲିମ ଫର ପ୍ରଗ୍ରେସ ଆଣ୍ଡ ରିଫର୍ମ। ଏହି ସଂଗଠନ ପକ୍ଷରୁ ଗତ କିଛିଦିନ ହେଲା ସାରା ଦେଶର ମସଜିଦ ପରିଚାଳକମାନଙ୍କୁ ଖୋଲା ପତ୍ର ଲେଖାଯାଇଛି। ଏହି ପତ୍ରରେ ସେମାନେ ମସଜିଦରେ ଲାଗିଥିବା ଲାଉଡ ସ୍ପିକରର ଭଲ୍ୟୁମ୍କୁ କମ୍ କରିବା ଓ ପରିସର ବାହାରକୁ ଯେଭଳି ଶବ୍ଦ ଯିବ ନାହିଁ ତାହା ସୁନିଶ୍ଚିତ କରିବାକୁ ଅନୁରୋଧ କରିଛନ୍ତି। ଲାଉଡ ସ୍ପିକରର ଉଚ୍ଚ ଡେସିବିଲ୍ ହେବା କାରଣରୁ ପ୍ରଦୂଷଣ ସମ୍ପର୍କରେ କର୍ଣ୍ଣାଟକ ହାଇକୋର୍ଟର ଆଦେଶକୁ ଉଦ୍ଧୃତ କରି ଏହାକୁ ପାଳନ କରିବାକୁ ଅପିଲ କରିଛନ୍ତି। ସମାଜରେ ଶାନ୍ତି ଓ ସଦ୍ଭାବ ରକ୍ଷା ପାଇଁ ସେମାନେ ନିଜର ଦାୟିତ୍ୱ ପାଳନ କରିବା ଉଚିତ ବୋଲି ପତ୍ରରେ ଉଲ୍ଲେଖ କରାଯାଇଛି। ଆଇଏମ୍ପିଆର୍ର ସଭାପତି ଡକ୍ଟର ଏମ୍ଜି ଖାନ୍ କହିଛନ୍ତି ଯେ ତାଙ୍କ ସଂଗଠନ ଦ୍ୱାରା ଚଳାଯାଉଥିବା ଅଭିଯାନକୁ ଆଶାତୀତ ପ୍ରତିକ୍ରିୟା ମିଳୁଛି। ପ୍ରଥମେ ପ୍ରତି 100 ଜଣରୁ ମାତ୍ର 2 ଜଣ ଆମର ମତ ସହିତ ସହମତି ରଖୁଥିଲେ, ହେଲେ ଏବେ ଆମର ମତ ପ୍ରତି ସହମତି ରଖୁଥିବା ଲୋକମାନଙ୍କ ସଂଖ୍ୟା 20% ପହଞ୍ଚିଲାଣି। ଜଣେ ଇସଲାମୀ ମୌଲାନା ସୁହେବ କାଶ୍ମୀ କହିଛନ୍ତି ଯେ ଇସଲାମରେ ଲାଉଡ ସ୍ପିକର କେଉଁଠାରେ ନାହିଁ। 50 ବର୍ଷ ପୂର୍ବେ ଇସଲାମୀ ମୌଲାନାମାନେ ବୁଝାଉଥିଲେ ଯେ ଅଜାନ ପାଇଁ ଲାଉଡ ସ୍ପିକରର ବ୍ୟବହାର କରାନ୍ତୁ ନାହିଁ, କିନ୍ତୁ କିଛି କଟ୍ଟରପନ୍ଥୀ ଲୋକମାନେ ଲାଉଡ ସ୍ପିକରକୁ ରିଲିଜିଅନ୍ ସହ ଯୋଡ଼ି ଅଯଥା ବିବାଦ ସୃଷ୍ଟି କରିବାରେ ଲାଗିଛନ୍ତି। ବିଳମ୍ବିତ ରାତ୍ରି ଯାଏ ଏହାର ବ୍ୟବହାର କରାଯାଉଛି, ଏହାକୁ ନେଇ ପଡ଼ୋଶୀମାନେ କଷ୍ଟରେ ଅଛନ୍ତି। ସେ କହିଛନ୍ତି ଯେ ଇସଲାମରେ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ଯଦି ଆପଣଙ୍କର କେଉଁ କାର୍ଯ୍ୟରେ ପଡ଼ୋଶୀ କଷ୍ଟ ପାଉଛି ତେବେ ତାହା ଅଣ ଇସଲାମିକ, ଏପରି କାମ କରିବା ଉଚିତ ନୁହେଁ। ଏହିପରି ଅନ୍ୟ ସୁଧାରବାଦୀ ମୁସଲମାନ ସଂଗଠନମାନେ ଯୋଗୀ ସରକାରଙ୍କ ଦ୍ୱାରା ଲାଉଡ ସ୍ପିକରକୁ ହଟାଇବାକୁ ନେଇ କରାଯାଉଥିବା କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଛନ୍ତି। ଯୋଗୀଙ୍କର ଏହି ପଦକ୍ଷେପ ଦ୍ୱାରା ସମାଜରେ ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠା ହୋଇପାରିବ ବୋଲି ସେମାନେ କହିଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।